ଖବର ବାଜିବା ପରେ ଚେତିଲେ ଜେଇ ବାବୁ। ରାତି ଅଧରେ ସ୍କୁଲ କାମ ଶେଷ କଲେ ଠିକାଦାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତର ଗଜେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟରେ କରାଯାଇଥିଲା ବ୍ୟାପକ ଦୁର୍ନୀତି, ଯାହାକୁ ନେଇ କାମକୁ ତଦାରଖ କରୁଥିବା ଅଧିକାରୀ ଏବଂ ଜେଇ ମୁକ୍ତିକାନ୍ତ ଦାସଙ୍କ ବିରୋଧରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଠିକାଦାର ଏବଂ ଜନପ୍ରତିନିଧିମାନଙ୍କର ଚେତା ପଶିଥିଲା। ଆଉ ରାତି ଅଧରେ ହୋଇଥିଲା ସ୍କୁଲ କାମ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ପଞ୍ଚାୟତର ଯେଉଁ କାର୍ଯ୍ୟ ତଦାରଖ କରୁଥିଲେ ଯେଉଁ ଜେଇ ମୁକ୍ତିକାନ୍ତ ସାହୁ ବାବୁ, ତାଙ୍କୁ ମଧ୍ୟ ସମ୍ପୃକ୍ତି ଥିବା ଆମେ ଅଭିଯୋଗ ଆଣିଥିଲୁ, ଏବଂ ଯାହାର କି ପ୍ରଚାର ପ୍ରସାର ବିଭିନ୍ନ ଗଣମାଧ୍ୟମରେ ଜୋରଦାର ହୋଇଥିଲା ଏବଂ ମୁକ୍ତିକାନ୍ତ ବାବୁଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଆପଣ ଦେଖିବେ ବ୍ଲକ ପ୍ରଶାସନ ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଛାଟ ପଡ଼ିଛି, ସେଥିରେ ନିଶ୍ଚିତ ଭାବରେ ପଞ୍ଚାୟତର ଯେ ଯେଉଁ ଭାବରେ କାର୍ଯ୍ୟ ଦେଖୁଛନ୍ତି ତାଙ୍କ ମଧ୍ୟ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ତେଣୁ ଯେତେବେଳେ ଜେଇ ବାବୁଙ୍କ ଉପରେ ଏବେ ପ୍ରଭାବ ପଡ଼ିଛି ଏବଂ ପ୍ରଚାର ପ୍ରସାର ହୋଇଛି, ତେଣୁ ସେ ମଧ୍ୟ ଏକ ପ୍ରକାର ଭୟଭୀତ ହୋଇକି ଏବଂ ସେମାନେ କାଢ଼ୁଆ ଠିକାଦାରମାନେ ଯେଉଁ ଆମ ପଞ୍ଚାୟତରେ ଅଛନ୍ତି ସେମାନଙ୍କ ମାଧ୍ୟମରେ ସେ କାର୍ଯ୍ୟକୁ ପୁଣି ମରାମତି କରୁଛନ୍ତି। କ'ଣ କେନ୍ଦ୍ରାପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।